ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଦେଖିବା ଜ୍ୟାମିତିର ଅନୁଶୀଳନୀ ଏକର ବିର ଏକ ନମ୍ବର କ୍ୱେଶ୍ଚିନ୍। ଚିତ୍ର 1.33ରେ ତ୍ରିଭୁଜ ABC ର BC ବାହୁ ଉପରିସ୍ଥ D ଏକ ବିନ୍ଦୁ ଯେପରିକି AD ଏଙ୍ଗେଲ BAC ର ସମଦ୍ୱିଖଣ୍ଡକ। ତଳେ ଦିଆଯାଇଥିବା ଅନୁପାତମାନଙ୍କ ମଧ୍ୟରୁ ଠିକ୍ ଅନୁପାତଟି ବାଛି ନିମ୍ନରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ଚିତ୍ରକୁ ଯିବା। ଦେଖ ଚିତ୍ରରେ ସେ କ'ଣ କହିଛି, ତ୍ରିଭୁଜ ABC ର BC ବାହୁ ଉପରେ D ଗୋଟିଏ ବିନ୍ଦୁ ଅଛି, ଯେପରିକି AD AD BAC କୋଣର ସମଦ୍ୱିଖଣ୍ଡକ। ତାର ଅର୍ଥ କ'ଣ, ଏ କୋଣ ଯେତେ ଏ କୋଣ ସେତେ। ସେ ପଚାରିଛି କ'ଣ, ତ୍ରିଭୁଜ ABD ଓ ତ୍ରିଭୁଜ ADC ର କ୍ଷେତ୍ରଫଳର ଅନୁପାତ। ତ୍ରିଭୁଜ ABD ଏବଂ ତ୍ରିଭୁଜ ADC ର କ୍ଷେତ୍ରଫଳର ଅନୁପାତ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ। ଦେଖ ତ୍ରିଭୁଜ ABD, ତ୍ରିଭୁଜ ABD ଆଉ ତ୍ରିଭୁଜ ADC, ତ୍ରିଭୁଜ ADC ଦ୍ୱୟ ମଧ୍ୟରେ ଆମେ କ'ଣ ଦେଖିପାରୁଛୁ, ସେମାନଙ୍କର ଭୂମି ତ୍ରିଭୁଜ ABD ର ଭୂମି BD ଏବଂ ତ୍ରିଭୁଜ ADC ର ଭୂମି DC ଗୋଟିଏ ସରଳ ରେଖାରେ ଅଛନ୍ତି ଏବଂ ସେମାନଙ୍କର ଗୋଟିଏ ଶୀର୍ଷ ବିନ୍ଦୁ ଅଛି। ଅତଏବ ଏମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ, ଆମେ ଆଗରୁ ପଢ଼ିଛୁ ଗୋଟିଏ ତ୍ରିଭୁଜର ଯଦି ଭୂମି ଗୋଟିଏ ସରଳ ରେଖାରେ ଅବସ୍ଥିତ ହେବ ଏବଂ ସେମାନଙ୍କର ଶୀର୍ଷ ବିନ୍ଦୁ ଏକ ଓ ଅଭିନ୍ନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ, ନା ସେମାନଙ୍କର ଭୂମିର ଅନୁପାତ ସଙ୍ଗେ ସମାନ। ଠିକ ଅଛି, ତାହେଲେ ତ୍ରିଭୁଜ ABD ଓ ତ୍ରିଭୁଜ ADC ର କ୍ଷେତ୍ରଫଳର ଅନୁପାତ ମାନେ କ'ଣ କ'ଣ ହେବ, ନା BD ବାଇ DC ହେବ। BD ଏବଂ DC ସେମାନଙ୍କର ଭୂମିର ଅନୁପାତ ସଙ୍ଗେ ସମାନ ହେବ। ଦେଖ BD ବାଇ CD ଦେଇଛି କି, ଏଠି BD ବାଇ CD ଦେଇନାହିଁ, ହେଲେ କ'ଣ କରିବା, ତ୍ରିଭୁଜ ABC ରେ ଏଙ୍ଗେଲ A ର ସମଦ୍ୱିଖଣ୍ଡକ AD, ଅତଏବ ଆମେ କହିପାରିବା କ'ଣ, AB ବାଇ AC ଇଜ ଇକ୍ୱାଲ୍ ଟୁ BD ବାଇ DC। AB ବାଇ AC ଇଜ ଇକ୍ୱାଲ୍ ଟୁ BD ବାଇ DC, ଯାହାକି ଆମେ ପୂର୍ବରୁ ଉପପାଦ୍ୟରେ ପଢ଼ିଛୁ। ଦେଖ ଏଠି ଯେହେତୁ BD ବାଇ DC ଆସିଲା, BD ବାଇ DC ଆସିଲା, ୟା ଜାଗାରେ ଆମେ ଲେଖିପାରିବା AB ବାଇ AC। AB ବାଇ AC ଦେଇଛି କି, ଦେଖ AB ବାଇ AC ଦେଇଛି, ତେଣୁ ଏହାର ଅପସନ୍ ହେବ AB ଅନୁପାତ AC। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।